ଆଉ ଶାନ୍ତି, ଆଜିର ମୂଲ୍ୟ ତାରିଖ ହେଉଛି 13 ନଭେମ୍ବର 2021। ବାବା ପ୍ରାତଃ ମୂଲ୍ୟ ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚେ, ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗ ଦୁନିଆ ହାତରେ ଧରି ଆସିଛି। ତୁମେ ମୋତେ ମନେ ପକାଅ, ତେବେ ସ୍ୱର୍ଗର ରାଜତ୍ୱ ମିଳିପାରିବ। ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗ ଦୁନିଆ ହାତରେ ଧରି ଆସିଛି। ତୁମେ ମୋତେ ମନେ ପକାଅ, ତେବେ ସ୍ୱର୍ଗର ରାଜତ୍ୱ ମିଳିଯିବ। ପ୍ରଶ୍ନ, ଅବିନାଶୀ ଖୁସି କେଉଁ ପିଲାମାନଙ୍କ ଭିତରେ ନିରନ୍ତର ରହିପାରିବ? ଉତ୍ତର, ବାବା ବତାଉଛନ୍ତି, ଯେଉଁମାନେ ବେହଦର ଅର୍ଥାତ୍ ଅଲୌକିକ ସନ୍ନ୍ୟାସ କରିଛନ୍ତି, ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କର ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ସେହିମାନେ ହିଁ ନିରନ୍ତର ଖୁସିରେ ରହିପାରିବେ। ଦ୍ୱିତୀୟ ପଏଣ୍ଟ, ଯିଏ ପିତାଙ୍କୁ ଅନୁସରଣ କରୁଛନ୍ତି, ଯାହାଙ୍କ ଭିତରେ ସେବାର ସଉକ ରହିଛି, ତାଙ୍କ ଖୁସିର କେବେ ଅନ୍ତ ହୋଇପାରିବ ନାହିଁ। ଆଜିର ଗୀତ ଅଛି, ଛୋଡ଼ ବି ଦେ ଆକାଶ ସିଂହାସନ। ଆଚ୍ଛା, ବର୍ତ୍ତମାନ ମୂଲ୍ୟର ଅନ୍ତିମ ପର୍ଯ୍ୟାୟ ପାଇଁ ପର୍ଯ୍ୟାୟରେ ବାବା କହୁଛନ୍ତି, ଆଚ୍ଛା, ମିଠେ ମିଠେ ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ବାର ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସମସ୍ତ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ବାପଦାଦାଙ୍କୁ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ହେଉଛି, ପଏଣ୍ଟ ୱାନ୍, ଯେଉଁମାନେ ଠିକ୍ ଭାବରେ ଶ୍ରୀମଦ୍ ଚାରେ ଚାଲୁଛନ୍ତି ସେମାନଙ୍କୁ ଅନୁକରଣ କରିବା ପାଇଁ ହେବ। ବେହଦର ଖୁସିରେ ରହିବା ପାଇଁ ନିଜ ସମାନ କରିବାର ସେବା କରିବା ପାଇଁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହୁଛନ୍ତି, ପ୍ରୀତି ବୁଦ୍ଧି ହୋଇ ଅନ୍ୟ ସମସ୍ତ ସାଙ୍ଗ ତୁଟାଇ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ଡବଲ ଅହିଂସକ ଅର୍ଥାତ୍ କାମ ଏବଂ କ୍ରୋଧରୁ ମୁକ୍ତ ହୋଇ ଶାନ୍ତିରେ ରହି ନିଜ ପାଇଁ ରାଜୁତି କରିବା ପାଇଁ ସ୍ଥାପନ ନିଜ ପାଇଁ ରାଜତ୍ୱ ସ୍ଥାପନ କରିବା ପାଇଁ ହେବ। ବରଦାନ, ମରଯିବା ଜନ୍ମର ସ୍ମୃତି ଦ୍ୱାରା କର୍ମ ବନ୍ଧନକୁ କର୍ମ ସମ୍ବନ୍ଧରେ ପରିଣତ କରୁଥିବା ପରୋପକାରୀ ହୁଅ। ଲୌକିକ କର୍ମବନ୍ଧନରେ ସମ୍ବନ୍ଧଗୁଡ଼ିକ ଏବେ ମରଯିବା ଜନ୍ମ କାରଣରୁ ଶ୍ରୀମଦ୍ ଆଧାରରେ ସେବାର ସମ୍ବନ୍ଧର ଆଧାର ପାଲଟି ଯାଇଛି। ତେଣୁ ଏହା କର୍ମବନ୍ଧନ ନୁହେଁ, ବରଂ ସେବାର ସମ୍ବନ୍ଧ ଅଟେ। କିନ୍ତୁ ସେବାର ସମ୍ବନ୍ଧରେ ଯଦି ଭିନ୍ନ ଭିନ୍ନ ପ୍ରକାରର ଆତ୍ମା ଏହି ଜ୍ଞାନକୁ ଧାରଣ କରିବ, ତେବେ ବନ୍ଧନରେ ଥିଲେ ମଧ୍ୟ ଦୁଃଖୀ ହେବ ନାହିଁ। କିନ୍ତୁ ଅତି ପାପାତ୍ମା ବା ଅପକାରୀ ଆତ୍ମା ପ୍ରତି ମଧ୍ୟ ଘୃଣାଭାବ ପରିବର୍ତ୍ତେ ଦୟାଶୀଳ ହୋଇ କୃପା କରିବାର ଭାବନା ରଖିବା ସହିତ ସେବାର ସମ୍ବନ୍ଧ ମନେ କରି ଯଦି ସେବା କରିବ, ତେବେ ନାମୀ ଗ୍ରାମୀ ବିଶ୍ୱ କଲ୍ୟାଣକାରୀ ବା ପରୋପକାରୀ ରୂପକ ଗାୟନ ଯୋଗ୍ୟ ହୋଇପାରିବ। ସ୍ଲୋଗାନ ରହିଛି, ଯଦି ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ବୈରାଗ୍ୟ ଭାବ ଉତ୍ପନ୍ନ ହେଉଛି, ତେବେ ଏହା ମଧ୍ୟ ଅଳ୍ପକାଳର ବୈରାଗ୍ୟ ଅଟେ। ତେଣୁ ସଦାକାଳର ବୈରାଗୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।